ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। କୋଟିରେ ଗୋଟିଏ ଭାଇ ତମେ ମୋର, ମୁହିଁ ତୁମ ଗେହ୍ଲା ଭଉଣୀ, ମୁହିଁ ତୁମ ଗେହ୍ଲା ଭଉଣୀ। ଆପଣମାନେ ଜାଣି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋର ଏଇ ଦୁଇ ଆଖି ଲୁହରେ ଭିଜିଯାଏ। କାହିଁକି ନା ଭଲ ପାଇ ବାହା ହେଇଛି ବୋଲି ମୋ ଭାଇ ଆଉ ବାପା ମା' ସବୁ ସମ୍ପର୍କ କାଟି ଦେଇଛନ୍ତି। ସେତେବେଳେ ଏମିତି ବୟସ ହେଇନଥିଲା ଯେ ସବୁକିଛି ଭଲ ମନ୍ଦ ମୁଁ ବାଛିପାରେ। ସେତେବେଳେ ଆମେ ଦୁଇ ଜଣ ଯାକ ଭଲ ପାଇ ଘର ଛାଡ଼ି ପଳେଇ ଆସିଥିଲୁ। ସେଥିଲାଗି ବାପା ଏବେ କିନ୍ତୁ ସେମାନଙ୍କ ଠାରୁ ଦୂରରେ ରହି ଆଉ ଘର ଛାଡ଼ି ଚାଲି ଆସି ଭାବୁଛି, ମୁଁ କେତେ ବଡ଼ ଭୁଲ କରିଛି। ଘର ଛାଡ଼ି ସିନା ଚାଲି ଆସିଲି, ଏଠି ଶାଶୁ କିନ୍ତୁ ସବୁବେଳେ କଥା କଥାରେ କହନ୍ତି, ମୋ ପୁଅକୁ ମୋ ପସନ୍ଦର ଝିଅକୁ ବାହା ଦେଇଥିଲେ ସେ କେତେ କ'ଣ ଆଣିଥାନ୍ତା। କାହିଁକି କେଜାଣି ସେ ଏ ପୋଡ଼ା ମୁହିଁକୁ ବାହା ହେଉଥିଲା। ମୁଁ ଶୁଣି ଚୁପଚାପ ରହେ ଆଉ ଆଖିରୁ ଖାଲି ଲୁହ ଝରାଏ। ଆଉ ମୋ ସ୍ୱାମୀ, ସେ ବି କିଛି କହନ୍ତି। ମୁଁ ଚୁପ୍ ରହେ ଏଇଥିପାଇଁ କି ମୋ ବାପା ମା' ଭାଇ ଭଉଣୀଙ୍କ ଠାରୁ ସବୁ ସମ୍ପର୍କ କାଟି ମୁଁ ସେଠିକି ଚାଲି ଆସିଛି। ଏମିତି ନାହିଁ କି ଝଗଡ଼ା ହେଲେ ବାପ ଘରକୁ ଚାଲିଯିବି। ଆଉ ମୋ ସ୍ୱାମୀ, ସେ ବି କେବେ ମୋ କଥା ଶୁଣନ୍ତିନି।